नमस्कार प्राइम डिबेट को स्वागत। मेक इन ओडिशा कनक्लेव को लेकिन चर्चा आज आसीथिले केंद्र अर्थमंत्री अरुण जेटली। तो कथा होची राज्य सरकार टार्गेट रखुछंती 2025 सुधा 2.5 लाख कोटी टंकार पुंजनिवेश हम 30 लाख कर्म निजुक्ति मिल राज्य लोक राज्य भाग्य बदली जीव शिल्पायन क्षेत्र में नुआ इतिहास रचिबो ओडिशा एक कथा सरकार कहते आशा बांधि अनेक किसी शिल्पे ओडिशा को आगक नवापी पूर्व प्रथम मुंबई में है परवर्त समय बेंगलुरु में है आज गत काली आरंभ हो भुवनेश्वर में अनेक किसी स्वप्न देखते राज्य सरकार। तो कथा हूँ ये स्वप्न केते दूर बास्तव हम एवं राज्य सरकार ए उद्यम ए प्रयास सफल हो पार कि बड़ प्रश्न छिड़ाही से प्रसंग में प्राइम डिबेट आम आपको रखा चाहिए आम आपर मतामत लोड़ी सोशल मीडिया मध्यम जे बास्तव में मेक इन ओडिशा मध्यम शिल्पायन राज्य सरकार जो उद्यम करुछंती सफल हेब कि ना केवल स्वप्न हो रही आपण मानकर अनेक मतामत संपर्क में आसी आम पाखक आपण मतामत धन्यवाद। तो डिबेट को जीवा निश्चित रूपे जो कथा को लेकिन आज प्रश्न उठी जे शिल्पायन स्वप्न जो रही राज्य सरकार 2025 सुधा शिल्पायन क्षेत्र में अनेक ऊपरक उठ ताभितर जदिओ अनेक नकारात्मक चित्र आसी शिल्पायन को लेकिन किंतु जिते बड़े खुद केंद्र अर्थमंत्री अरुण जेटली एने भरोसा जतई तो किभली भाव में ए शिल्पायन स्वप्न राज्य सरकार साकार करें ताकि गोटे बड़ चैलेंज हो छिड़ाही ए प्रसंग में डिबेट आम सहित पैनेल अच्छा पैनेल को इंट्रोड्यूस करने चाहिए आम सहित अच्छा पृथ्वीराज हरिचंदन साधारण संपादक भारतीय जनता पार्टी अशोक रथ आम सहित अच्छा पूर्वतन कार्यनिर्वाही निर्देशक नालको तथा शिल्प विशेषज्ञ एवं आम सहित अच्छा तेजेश्वर परिडा बीजेडी नेता तथा खदी बोर्डर अध्यक्ष आप समस्त स्वागत करुच्छे। प्रथम सहित पृथ्वीराज हरिचंदन आपण प्रतिक्रिया नाक चाहिए ओडिशा देशर विकास सहित ताल देखी जाऊँगी मैन्युफैक्चरिंग क्षेत्र में ओडिशा अनेक अग्रगति करते खोद अर्थमंत्री अरुण जेटली और राज्य सरकार मेक इन ओडिशा माध्यम जो उद्यम आरंभ कर केवल ना केवल प्रशंसा कर राज्य सरकार सफल हे एक कहते आपण मत कौन देखते आम समस्ते भी आशा रखुचु ओडिशा आम राज्य जो शिल्पायन गोटे दीर्घ समय स्वप्न हाथ गणति केतोटी शिल्प को छाड़देले ये शिल्पर जो भाई भाव में विकास हवा कथा शिल्प जो भाव में व्याप्त हवा कथा परिव्याप्त हवा कथा से कथा है ना तेणुक तार आवश्यकता अच्छी से आधार करी शिल्पायनर जो वातावरण जहाँपाई दरकार जो वातावरण है शिल्प संस्था मैंने आग्रही हे एटिकी आसवे आसिले बड़ बड़ शिल्प संस्था आसिले आनसिलरी इंडस्ट्रीज ये खोल ओडिया लोक व्यवसाय कर ओडिया लोक निजर शिल्प छोट छोट शिल्प आनसिलरी शिल्प या कथा को लेकिन राज्य सरकार जो भाई भाव में आंतरिकता दरकार से आंतरिकता विजिबल हो ना आम एक अभिजोग खाली करूना आम एक मनरे कष्ट आसुच्छी कौचु जो ओडिशा प्रदेश में वास्तव में जोटी शिल्पर अत्यंत अनुकूल परिवेश सृष्टि पारंता से जगार सामान्य अमनोजोगिता कारण सामान्य पॉलिसी पैरालिसिस कारण ये कथा होने केंद्र अर्थमंत्री समस्त आशा अर्थमंत्री केन्द्र अर्थमंत्री भी से आशा अच्छी ये विकास सहित जो ओडिशार विकास देशर विकास सहित मिसिकी चलू मुझे दुईटा उदाहरण दौर गत चलित वर्ष इन्वेस्टर मीट कले बैंगलोर में 90,000 कोटी टंकार राज्य सरकार इन्वेस्टमेंट पाइबे से गोटे आश्योरेंस पाइले मेक इन इंडिया जो गत वर्ष थिला बॉम्बे रे सेठी राज्य सरकार पाखापाखि 72,000 कोटी टंकार इन्वेस्टमेंट आसीबो बोली सेते बेले आश्योरेंस पाइले आज से इन्वेस्टमेंट रो गोटे सिंगल एमओयू एगेंस्ट ए जो 162,000 कोटी टंकार जो आश्योरेंस ता एगेंस्ट गोटे सिंगल एमओयू पाखापाखि वर्षे समय भितर सरकार का संगे करिना हंती ए कथा स्पष्ट दर्शाउछि जे राज्य सरकार अछंती कोठी से कथार गोटे स्पष्ट चित्र आसुछि आपन को शिल्पर वातावरण में एति पई कहउछि आज राज्य सरकार जो इंडस्ट्रियल पॉलिसी इट इज नॉट बीइंग इंप्लीमेंटेड इट इज नॉट बीइंग इंप्लीमेंटेड एमएसएमई पॉलिसी इज नॉट बीइंग इंप्लीमेंटेड आपणकर एग्रो पॉलिसी एग्रो बेस्ड इंडस्ट्री जो पॉलिसी दैट इज नॉट बीइंग इंप्लीमेंटेड गोटे साधारण लोक ओडिशा रा साधारण जो छोट विनियोगकारीटे सी जिते बड़े चिंता करती दस्तर जो मुझे कले कौन हम से जो गोटे बड़ शिल्प संस्था जी आसो सी से गोटे शिल्पर अनुकूल वातावरण जब न पाइब सी शिल्प घोषणा सर्वस्व 72 कोटी कुआडे गला 90 कोटी कुआडे गला देखु गोटे कथा मुझे कहकु चाहे मु राजनीतिक दल हिसाब से पृथ्वीराज भाई कौन कही पारंते किंतु
ସତଟା କ'ଣ, ବାସ୍ତବତାରେ କ'ଣ ସେ କଥା ଆଜିର ଏବେ ଯେଉଁ ଓଡ଼ିଶା କନକ୍ଲେଭ୍ ଚାଲିଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସେଇଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କଥା କହିଛନ୍ତି, ଯେଉଁ କଥା ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି, ଯେଉଁ କଥାକୁ ନେଇକରି ଏନ୍ଭିରୋନ୍ମେଣ୍ଟ ହେଇଛି କି ନାହିଁ, କେତେ ସଂଖ୍ୟାରେ ଇନ୍ଭେଷ୍ଟର ଆସିଛନ୍ତି ଏବଂ କ୍ୱାଲିଟି ଅଫ୍ ଇନ୍ଭେଷ୍ଟମେଣ୍ଟ କ'ଣ, ସେଇଟା ଆପଣମାନେ ଦେଖିଛନ୍ତି। ଓଡ଼ିଶା ସରକାର 8 ନୂଆ ନୂଆ ପଲିସି ମଧ୍ୟ ୟା ଭିତରେ ଘୋଷଣା କରିସାରିଛି ଏବଂ ଆଜି ମଧ୍ୟ ଦେଖିଛନ୍ତି, ଆଜି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବଡ଼ ଟେକ୍ସଟାଇଲ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁଟା ମଞ୍ଚେଶ୍ୱରରେ ହେବ ତାକୁ ମଧ୍ୟ ଆଜି ତା'ର ଫାଉଣ୍ଡେସନ୍ ଷ୍ଟୋନ୍ ଲିଙ୍କ କରିଛନ୍ତି। ITC ମଧ୍ୟ ଗୋଟେ ପ୍ରକଳ୍ପକୁ ଫାଉଣ୍ଡେସନ୍ ଷ୍ଟୋନ୍ ଲିଙ୍କ କରିଛନ୍ତି। 2 ଆଗରୁ ଜେମ୍ସ ଜୁଏଲାରୀର ଗୀତାଞ୍ଜଳି ଜୁଏଲର୍ସର ଗୋଟେ ବଡ଼ ପ୍ରୋଜେକ୍ଟର ଫାଉଣ୍ଡେସନ୍ ଷ୍ଟୋନ୍ ଲିଙ୍କ କରିଛନ୍ତି। ସି ଫୁଡ୍ ପାର୍କ ମଧ୍ୟ ଡେରାସରେ ଆପଣ ଦେଖିଛନ୍ତି, ଇଏ କରିଛନ୍ତି। ଠିକ୍ ସେମିତି ଗୋଟିଏ ଦିନ ଆଗରୁ ଆପଣ ଦେଖିଲେ ଟିଟାନିୟମ୍ ପାର୍କ ଏବଂ ଫେରୋକ୍ରମ୍ ଟାଟା ଷ୍ଟିଲ୍ର ତା'ର ଉଦ୍ଘାଟନ ହୋଇଛି। କଥା ହେଉଛି କେବଳ ଫାଉଣ୍ଡେସନ୍ ଷ୍ଟୋନ୍ କଥା କହୁଛନ୍ତି, ଆପଣ ଫାଉଣ୍ଡେସନ୍ ଷ୍ଟୋନ୍ କଥା କହୁଛନ୍ତି, ଉଦ୍ଘାଟନ ମଧ୍ୟ ହୋଇଛି। ପୋସ୍କୋ ପାଇଁ ତ ଜମି ଅଧିଗ୍ରହଣ ଆପଣ କରିଦେଇଥିଲେ, ପୋସ୍କୋ ପାଇଁ ଜମି ଅଧିଗ୍ରହଣ କରିଦେଇଥିଲେ। ଶୁଣନ୍ତୁ, ଗୋଟିଏ କଥା ହେଉଛି ଯେ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଏଭଳି ଗୋଟେ ପଦକ୍ଷେପ ନେଲେ ଯେଉଁଥିରେ କି ଯେଉଁ ଭିଜନ 2025 ରହିଛି, 2025 ସୁଦ୍ଧା ଆମେ କିଭଳି ଭାବରେ ଲୋକମାନଙ୍କୁ ଆମେ ଆମେ ଆମର ଯେଉଁ ଟାର୍ଗେଟ୍ ରହିଛି ଯେ ଆମେ ସେ ତାରି ଭିତରେ ଆମେ କିଭଳି ଭାବରେ ଯେଉଁ ଏମ୍ପ୍ଲୟମେଣ୍ଟ ଆମ ପାଖରେ, ଦେଖନ୍ତୁ ସାରା ଦେଶରେ ଯେତିକି ଇଞ୍ଜିନିୟର୍ସ ଅଛନ୍ତି ସବୁଠୁ ସେକେଣ୍ଡ ହାଇଏଷ୍ଟ ଇଞ୍ଜିନିୟର୍ସ ଯେଉଁମାନେ ଏମ୍ପ୍ଲୟେବଲ ଆମ ଓଡ଼ିଶା ଆମେ ପ୍ରଡ୍ୟୁସ୍ କରୁଛୁ, ଓଡ଼ିଶାରେ ଯେଉଁ ଲାଇଭ୍ ମ୍ୟାନୁଫ୍ୟାକ୍ଚରିଂ ଇନ୍ଭେଷ୍ଟମେଣ୍ଟ ସେଇଟା ସବୁଠୁ ସେ ଡେଷ୍ଟିନେସନରେ ଓଡ଼ିଶା 1 ଅଛି। ତେଣୁ କହିବା କଥା ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ପ୍ରଥମେ ଆପଣ ଇଞ୍ଜିନିୟର୍ସ ପ୍ରଡ୍ୟୁସ୍ କରିପାରନ୍ତି। ଗୋଟେ କଥା କୁହନ୍ତୁ ଯେ ଆପଣ ଗୋଟେ ପଟେ ଆପଣ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବେ 2025 ସୁଦ୍ଧା ଟାର୍ଗେଟ୍ ରଖୁଛନ୍ତି, କିନ୍ତୁ ଗତ 3 ଭିତରେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା 3 ଆସି 11 ପହଞ୍ଚି ସାରିଲାଣି, ଏ କଥାକୁ ଆପଣ ନଜରରେ ରଖିଛନ୍ତି ନା ନାହିଁ? ଦେଖନ୍ତୁ, କଥା ହେଉଛି ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଅନ୍ୟ ଦିଗକୁ ମଧ୍ୟ ଆପଣ ଦେଖନ୍ତୁ। ଅନେକ ଜାଗାରେ ମୁଁ ଆପଣଙ୍କୁ ଯେମିତି କହିଲି ଯେ ଲାଇଭ୍ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଆମେ ସେତେବେଳେ ଦେଶରେ 1 ଅଛୁ, ତେଣୁ ଅନେକ ଜାଗାରେ ଆପଣ ଯଦି ଦେଖିବେ ଇଜ୍ ଅଫ୍ ଡୁଇଂ ବିଜନେସ୍ କୌଣସି ମହତ୍ଵ ରଖୁଛି। ଶୁଣନ୍ତୁ, ଏଠି ଆପଣମାନେ ଯେ କେବଳ କହିବା ପାଇଁ କି କୁହନ୍ତୁ ନାହିଁ, ଯୋଉ କଥା ପୃଥ୍ୱୀରାଜ ବାବୁ ପ୍ରଶ୍ନ ଉଠେଇଲେ ସେ 72,000 ଟଙ୍କାରୁ 90,000 ଟଙ୍କାରୁ ଶୁଣନ୍ତୁ, 72,000 କୋଟି ଟଙ୍କା ହଉ ବା 90,000 କୋଟି ଟଙ୍କା ହଉ, ଗୋଟିଏ ଦିନରେ MOU ସାଇନ୍ ହୁଏ ନାହିଁ। ଶୁଣନ୍ତୁ, ନାଇଁ ତା ପାଇଁ ଆନୁଷଙ୍ଗିକ କାମ ମଧ୍ୟ କରିବାର ଅଛି ଏବଂ ଆଜି ଯେଉଁମାନେ ଏଠିକି ନିମନ୍ତ୍ରିତ ହେଇକି ଆସିଛନ୍ତି ସେମାନେ ନିଜେ ନିଜେ ଆସିନାହାନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ନିମନ୍ତ୍ରଣ ରକ୍ଷା କରିକି ସେ ଏଠିକି ଆସିଛନ୍ତି। ଯେଉଁମାନେ ଏଠିକି ଆସିଛନ୍ତି ଯେଉଁମାନଙ୍କ ସହିତ ଆଜି ଯେଉଁ 19 ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ 1-to-1 ଡିସ୍କସନ୍ କରିଛନ୍ତି, ଯେଉଁମାନେ ପ୍ରତିଶ୍ରୁତି ଦେଇଛନ୍ତି ସେ କାମ ମଧ୍ୟ ହେଉଛି। କଥା ହେଉଛି ଯେ ଏଭଳି ଏନ୍ଭିରୋନ୍ମେଣ୍ଟ ଆଗରୁ କେବେ ହେଇନଥିଲା। ଗତ 17 ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଭାର ସମ୍ଭାଳିଲେ ସେ ସମୟରେ 9 ମଧ୍ୟ ଆମ ସହିତ ଭାରତୀୟ ଜନତା ପାର୍ଟି ଥିଲା, ଏ କଥା ମଧ୍ୟ ଆଜି ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀ ଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। କଥା ହେଉଛି ଯେ ଡେଭଲପମେଣ୍ଟ ପ୍ରକ୍ରିୟା ସବୁବେଳେ ଗୋଟେ ଇନ୍କ୍ଲୁସିଭ ଡେଭଲପମେଣ୍ଟ ହେବା ଦରକାର ଏବଂ ସେଇଟା ଗୋଟିଏ ଆପଣ ଯେଉଁଠୁ ଆପଣ ଗୋଟେ ଏବଂ ଏଇଟା ଗୋଟେ ରିଲେଟିଭ ପ୍ରକ୍ରିୟା। କଥା ହେଉଛି ଯେତେବେଳେ ଆପଣ ଭାରତ ବର୍ଷରେ ଯେତେବେଳେ ଆପଣ ଲୁକ୍ ଇଷ୍ଟ ପଲିସି କଥା କହୁଛନ୍ତି, ଯେତେବେଳେ ଅର୍ଥାତ୍ ଆପଣ କହିବାକୁ ଚାହୁଁଛନ୍ତି 9 କଥା ମନେ ପକାଇ ପୃଥ୍ୱୀରାଜ ବାବୁ ଯେ ଯଦି ଶିଳ୍ପ 16 ହେଇପାରିନି, ଯଦି ଓଡ଼ିଶା ଆଗେଇ ପାରିନି, ଯଦି ଫେଲୁଅର୍ ହେଇଛି, ଆପଣମାନଙ୍କର ବି ଭାଗିଦାରୀ ସେଥିରେ ଅଛି? ନାଇଁ, ଆଗେଇ ପାରିନି ବୋଲି କିଏ କହୁଛି? ଶକ୍ତିବାବୁ ଗୋଟେ କେତେଟା ଗୋଟେ ଦିଅନ୍ତୁ, ଆପଣ ତଥ୍ୟ ରଖନ୍ତୁ, ଆପଣ କୁହନ୍ତୁ ଗୋଟେ ଚିତ୍ର ଦିଅନ୍ତୁ ବାବୁ, କୋଉଠି ଗୋଟେ ଶିଳ୍ପ କ୍ଷେତ୍ରରେ ଓଲଟି ଯାଇଛି ଓଡ଼ିଶାରେ, କେତେ ରୋଜଗାର ସୃଷ୍ଟି ହେଇଛି? ଶକ୍ତିବାବୁ ଶୁଣନ୍ତୁ, କେତେ ରୋଜଗାର ସୃଷ୍ଟି ହେଇଛି, କୋଉଠି ଶିଳ୍ପ ହେଇଛି କି ନାହିଁ, ଏ କଥା ଆପଣମାନେ ବି ଜାଣିଛନ୍ତି। କାଲି ଯେଉଁଠି ଉଦ୍ଘାଟନ ହେଲା ଟାଟା ଷ୍ଟିଲ୍ର ଫେରୋକ୍ରମ, ଯେଉଁଠି ଗଞ୍ଜାମରେ କାଲି 2 ପ୍ରକଳ୍ପ ଉଦ୍ଘାଟିତ ହେଲା, କେମିତି ହେଲା? କଳିଙ୍ଗନଗରରେ ଯେଉଁ ଏତେ ବଡ଼ ଟାଟା ଷ୍ଟିଲ୍ର ପ୍ରୋଜେକ୍ଟ ଉଦ୍ଘାଟନ ହେଲା, କେମିତି ହେଲା? ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ଶିଳ୍ପାୟନ ହେଉଛି, କି ଏଠି ଅଶୋକ ବାବୁ ଅଛନ୍ତି ସେ ମଧ୍ୟ କହିବେ। କଥା ହେଉଛି ଆଜି ଆଗରୁ କ'ଣ ହେଉଥିଲା ଯେ କେବଳ ଗୋଟିଏ ଜାଗାରେ, ବର୍ତ୍ତମାନ ଆମ ପାଖରେ 4 ଇଣ୍ଡଷ୍ଟ୍ରିଆଲ ଇନ୍ଭେଷ୍ଟମେଣ୍ଟ ଜୋନ୍ ବର୍ତ୍ତମାନ ଆମ ପାଖରେ ଅଛି, କଳିଙ୍ଗନଗର ଅଛି, ଧାମରା ଅଛି, ଭୁବନେଶ୍ୱର ଅଛି, ପାରାଦୀପ ଅଛି, ଏ ଜୋନ୍ ସବୁ କେମିତି ସୃଷ୍ଟି ହେଲା? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟ ସରକାର କେବଳ ମେଟାଲ ସେକ୍ଟରରେ ନ ରହିକରି ବର୍ତ୍ତମାନ ଯେଉଁ ନୂଆ 8 ସେକ୍ଟରକୁ ଗଲେ, ମନେକର ଯେଉଁ ମେଟାଲ ସେକ୍ଟରର ଯେଉଁଗୁଡ଼ାକ ମାଇନିଂ ବା ମେଟାଲର ଯେଉଁ ଡାଉନଷ୍ଟ୍ରିମ୍ ସରକାର ଧ୍ୟାନ ଦେଉଛନ୍ତି କେମିକାଲ ଇଣ୍ଡଷ୍ଟ୍ରି ଉପରେ, ସରକାର ଧ୍ୟାନ ଦେଉଛନ୍ତି ପ୍ଲାଷ୍ଟିକ ପେଟ୍ରୋକେମିକାଲ ଉପରେ, ଟେକ୍ସଟାଇଲ ଉପରେ, ଆପାରେଲ ଉପରେ, ଏବଂ ତା ସହିତ ଆପଣ ଗୋଟେ ପ୍ରକାର ମାନୁଛନ୍ତି ଯେ ପ୍ରଥମେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କେବଳ ମେଟାଲ ପଛରେ ଖଣିଜ
ଖଣିଜ ଶିଳ୍ପ ପଛରେ କେବଳ ମାତି ଥିଲେ ତା ଅର୍ଥ ନୁହେଁ ଯେ ଖଣିଜ ଶିଳ୍ପ ହବା ଉଚିତ ନୁହେଁ କଥା ହଉଛି ଯେ ଆମେ ଯେତେବେଳେ ଡାଇଭର୍ସିଫିକେସନ ହବା ଦରକାର ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେସନ ହବା ଦରକାର ନିଶ୍ଚିତ ଭାବରେ ମେଟାଲ ସେକ୍ଟର ସହିତ ୟାର ମଧ୍ୟ ଆବଶ୍ୟକତା ରହିଛି ଏଠି ଆମେ କୋଉଠି ନା କୋଉଠି ଆମେ ଲାଗୁଛୁ ଯେ ଯୋଉ ଯୋଉ ଶିଳ୍ପ ଉଦ୍ୟୋଗୀ ମାନେ ଯୋଉମାନେ ଟିକେ ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ ତାଙ୍କୁ ଆମେ ସ୍ୱାଗତ କରିବା ଉଚିତ ଏବଂ ଯୋଉ ସେକ୍ଟରରେ ସେମାନେ ଚାହୁଁଛନ୍ତି ମନେକର ଯୋଉ ଆମେ ନିଷ୍ପତ୍ତି ନେଲୁ ଯେ କେବିକେ ପ୍ଲସ ରିଜିଅନରେ ଯୋଉମାନେ ହେଲ୍ଥ ସେକ୍ଟର ଇନଭେଷ୍ଟମେଣ୍ଟ କରିବେ ଯୋଉମାନେ 100 ବେଡ୍ ହସ୍ପିଟାଲ ଉପରେ କରିବେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ ଯଦି ଆପଣ 16 ବର୍ଷର ଶିଳ୍ପାୟନକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସେଠି ଆପଣଙ୍କର ବି ଭାଗିଦାରୀ ଅଛି ମୁଁ ସେଇ କଥା କହୁଛି ଯେତେବେଳେ ଭାଗିଦାରୀ ଥିଲା ସେତେବେଳେ ଏ ରାଜ୍ୟରେ 48 ଏମ୍ଓୟୁ ସାଇନ୍ ହେଇଥିଲା 96,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମୁଁ ସେଇ କଥା କହୁଛି ନା ଆପଣଙ୍କୁ 2005-2008 ଭିତରେ 3 ବର୍ଷ ଭିତରେ 48 ଏମ୍ଓୟୁ ସାଇନ୍ ହେଇଥିଲା କିନ୍ତୁ 2009 ଆମେ ଛାଡ଼ିଲା ପରେ ସେ ଏମ୍ଓୟୁ ଗୁଡ଼ିକର କଣ୍ଡିସନ କ'ଣ ଅଛି ତାକୁ ପ୍ରଦେଶ ବି ଦେଖିଛନ୍ତି ମୋ କହିବା କଥା ହେଲା ଯେଉଁ ପଲିସି ପାରାଲିସିସ୍ ଏବଂ ରେଡ୍ ଟ୍ୟାପିଜିମ୍କୁ ରାଜ୍ୟ ସରକାର ଯଦି ଗୁରୁତ୍ୱର ସହିତ ତାକୁ ସେ ଅବଷ୍ଟ୍ରକ୍ସନ୍କୁ ନ ହଟେଇବେ କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ ଗୋଟିଏ ଟଙ୍କା ବି ଇନଭେଷ୍ଟମେଣ୍ଟ କରିବାକୁ ଆସିବ ନାହିଁ ରାଜ୍ୟ ସରକାର ସେଇଟା ଜାଣିବା ଦରକାର ଅଛି ମୁଁ ଜାଣିନି ସେ କଥା ରାଜ୍ୟ ସରକାର ଚିନ୍ତା କରୁଛନ୍ତି କି ନାହିଁ ସେ ବାବଦରେ ଯଦି ଚିନ୍ତା କରୁଥାନ୍ତେ ନିଶ୍ଚିତ ଭାବରେ ତାର ଇରାଡିକେସନ୍ ପ୍ରଥମେ କରିବେ ଦେନ୍ ଦେ ସୁଡ୍ କଲ୍ ଫର୍ ଇନଭେଷ୍ଟର୍ସ ଆଜି ଯେଉଁ କଥା କହିଲେ ଆପଣ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଗୋଟେ ଲୋକ ଚିନ୍ତା କରିବ ମୁଁ ସେଠି ୱାଇ ଶୁଡ୍ ଆଇ ଗୋ ଦେୟାର ଏଇ କଥାର ପ୍ରଶ୍ନବାଚୀର ଉତ୍ତର ଧରିକି ଗୋଟେ ଲୋକ ବୁଝିପାରୁନି ଏଇ କଥା ଯେ କାହିଁକି କୁହାଯାଉଛି କୁଆଡେ ଆସିବେ ଆଜି ଯୋଉ 100ରୁ ଅଧିକ ବଡ ବଡ ଶିଳ୍ପପତି ମାନେ ଆସିଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ପ୍ରୋ ଇଣ୍ଡଷ୍ଟ୍ରିଆଲ କେମିତି ହବ ତାପରେ ଲାଗୁଛନ୍ତି ବୋଲି ଘୋଷଣା କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ଏତେ ପେସିମିଷ୍ଟିକ ନେଗେଟିଭ ପାଇଁ ହଉଛନ୍ତି ୟୁ ରେକ୍ଟିଫାଇ ୟୋରସେଲ୍ଫ ଆସିଛନ୍ତି ସେମାନେ କାହିଁକି ଆସୁଛନ୍ତି ଆଜି ଆଜି ଦେଖନ୍ତୁ ୟୁ ରେକ୍ଟିଫାଇ ୟୋରସେଲ୍ଫ ଆଜି ଦେନ୍ ଦ ଇଣ୍ଡଷ୍ଟ୍ରି ୱିଲ୍ କମ୍ ଶୁଣନ୍ତୁ ପୃଥ୍ୱୀରାଜ ବାବୁ ମୁଁ କହିବାକୁ ଚାହେଁ ଆଜି ଯୋଉମାନଙ୍କ ସହିତ 1-to-1 19 ଜଣଙ୍କ ସହିତ ଆଲୋଚନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ଆଜି ଯୋଉମାନେ ଏଠିକି ଆସିଛନ୍ତି ଆଜି ତ ବେଦାନ୍ତ ଗ୍ରୁପ୍ ଆସିଛନ୍ତି ଏ ଉଦ୍ୟମ କେତେ ପ୍ରାକ୍ଟିକାଲ ଲାଗୁଛି ଆପଣଙ୍କୁ ଇଏ ଉଦ୍ୟମ ନିଶ୍ଚୟ ଆଜି ମୁଖ୍ୟମନ୍ତ୍ରୀ ଯୋଉ ଉଦ୍ୟମ କରିଛନ୍ତି ଏହା ଅଭିନନ୍ଦନୀୟ ଓକେ ଶିଳ୍ପାୟନ କରିବା ଲାଗି ତାଙ୍କର ଯୋଉ ପ୍ରଚେଷ୍ଟା ତାକୁ ମୁଁ ସ୍ୱାଗତ କରୁଛି କିନ୍ତୁ ଯୋଡ଼ିଏ ଜିନିଷ ଉପରେ ଶିଳ୍ପାୟନ ନିର୍ଭର କରେ ପ୍ରଥମଟା ହେଉଛି ସରକାର କ'ଣ କରିବା ଦରକାର ଇଏ ହେଉଛି 2-way ଟ୍ରାଫିକ୍ 2 ହାତରେ ତାଳି ବାଜିବ ଓକେ ସରକାର କ'ଣ କରିବେ ଇଣ୍ଡଷ୍ଟ୍ରି କ'ଣ କରିବେ ସରକାରଙ୍କ ତରଫରୁ କ'ଣ କ'ଣ ଦରକାର ଗୋଟେ ଇଣ୍ଡଷ୍ଟ୍ରି କରିବା ଲାଗି ଦେଇସାରିଲା ପରେ ଇଣ୍ଡଷ୍ଟ୍ରିମାନେ ତାକୁ ମେଣ୍ଟେନ୍ କରିବା ଲାଗି ବି ତାଙ୍କ ତରଫରୁ କ'ଣ କରିବା ଦରକାର ଯଦି ଉଭୟଙ୍କର ପ୍ରପର୍ ମ୍ୟାଚିଂ ନ ହେଇପାରିଲା ନା ଏଠି ହେଉଛି ନା ହେଉନି ହେଉନି ନହେବା ଫଳରେ ଓଡ଼ିଶାରେ ଯିଏ ପ୍ରୋବ୍ଲେମ୍ ହେଉଛି କାହିଁକି ଆପଣ ବେଦାନ୍ତ କଥା ଦେଖନ୍ତୁ ବେଦାନ୍ତକୁ ଜାଗା ଦିଆଗଲା ମାଇନ୍ସ ଦେବା ପୂର୍ବରୁ ସେମାନେ ଇଣ୍ଡଷ୍ଟ୍ରି ଆରମ୍ଭ କରିଦେଲେ ତାପରେ ସେଠି ଯେଉଁ ଗଣ୍ଡଗୋଳଟା ସୃଷ୍ଟି କରାଗଲା କାହିଁକି କରାଗଲା କାହିଁକି ହେଲା ସେ ଗଣ୍ଡଗୋଳ କାହିଁକି ଲୋକ ସହିତ ତାଙ୍କର ଯେଉଁ ସମ୍ପର୍କ ରଖିବା କଥା ସେମାନେ ସମ୍ପର୍କ ରଖିପାରିଲେନି କାହାର ଫେଲୁଅର୍ ଏଇଟା ବେଦାନ୍ତର ଫେଲୁଅର୍ ନା ସରକାରଙ୍କ ଫେଲୁଅର୍ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ବେଦାନ୍ତର ଫେଲୁଅର୍ କାହିଁକି 1983-82 କଥା ମୁଁ କହୁଛି ସେହି ପରିସ୍ଥିତିରେ ନାଲକୋ ଦାମୁଣ୍ଡି ଯେତେବେଳେ ଆରମ୍ଭ କରାଗଲା ସେ ବି ଟ୍ରାଭେଲ୍ ଏରିଆ ସେଠି ବହୁତ ଗଣ୍ଡଗୋଳ ଥିଲା କିନ୍ତୁ ଲୋକଙ୍କ ସହିତ ଗୋଟେ ସୁସମ୍ପର୍କ ଯେତେବେଳେ ଇଣ୍ଡଷ୍ଟ୍ରି ଆରମ୍ଭ କରାଯାଏ ସେଠି ଲୋକମାନେ କେବେ ଗଣ୍ଡଗୋଳ କରିବ ବାହାରିବେନି ଯେଉଁଠି କମ୍ପାନୀ ପୋଲିସ ନେଇକରି ଆଡମିନିଷ୍ଟ୍ରେସନ ସାହାଯ୍ୟରେ ଦବି ଦେବାକୁ ଚେଷ୍ଟା କରେ ସେଠି ଗଣ୍ଡଗୋଳ ବଢ଼ିବ ଆଉ ଆସ୍ତେ ଆସ୍ତେ ବଢ଼ିଯିବ ଆଜି ଯଦି ଭୁଲ ହେଇଛି ସେଥିରେ ବେଦାନ୍ତର ବହୁତ ଭୁଲ ଆଚ୍ଛା ମୁଁ କହିବି ଗଭର୍ଣ୍ଣମେଣ୍ଟର କ'ଣ ଦରକାର ଗୋଟେ ଇଣ୍ଡଷ୍ଟ୍ରି କରିବା ଲାଗି ଗଭର୍ଣ୍ଣମେଣ୍ଟରୁ ଆପଣ କହିଲେ ଯେ ଏଠି ଏଠି ତାଳମେଳ ରହୁନି ଠିକ୍ ଭାବରେ ସରକାର ଏବଂ ଯେଉଁମାନେ ଆସୁଛନ୍ତି ପୁଞ୍ଜିନିବେଶକାରୀ କାହିଁକି କାହିଁକି ନା ସରକାରଙ୍କର କିଛିଟା ଜିନିଷ ଦେବା କଥା ନହେଲେ ଇଣ୍ଡଷ୍ଟ୍ରି କରିହେବନି ପ୍ରଥମ କଥା ହେଉଛି ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି ସରକାରଙ୍କ ଦାୟିତ୍ୱ ମନେ କରନ୍ତୁ ଭୁବନେଶ୍ୱରରେ ଆପଣଙ୍କର ବହୁତ ସ୍କୋପ୍ ଅଛି ଆଇଟି ଇଣ୍ଡଷ୍ଟ୍ରିଜ୍ କରିବା ଲାଗି କାହିଁକି ଲୋକ ଆସୁନାହାନ୍ତି କାହିଁକି ସେମାନେ ହାଇଦ୍ରାବାଦ ଯାଉଛନ୍ତି କାହିଁକି ସେମାନେ ବାଙ୍ଗାଲୋର ଯାଉଛନ୍ତି କାହିଁକି କାଲକାଟା ବି ଚାଲିଯାଉଛନ୍ତି ଆପଣ ତାଙ୍କୁ ଗୋଟେ ଷ୍ଟେବୁଲ୍ ଇଲେକ୍ଟ୍ରିସିଟି ଦେବେନି ଷ୍ଟେବୁଲ୍ ଇଲେକ୍ଟ୍ରିସିଟି ଅର୍ଥ ହେଉଛି ଯେ 1000 ଥର ପାୱାର୍ ଫେଲିଅର୍ ହେବନି ଆଟ୍ଲିଷ୍ଟ 220 ଭୋଲ୍ଟ ମାନେ 219 ରହିବା କଥା ଓକେ ତା ଯଦି ଆପଣ ଦେଇ ନପାରିଲେ ଛୋଟ କଥା ଗୋଟେ କହିବି ମୋ ଟେଲିଫୋନ୍ଟା 4 ଦିନ ତଳେ ଖରାପ ପଡ଼ିଲା ମୁଁ ସେଠୁ କମ୍ପ୍ଲେନ୍ କଲି କମ୍ପ୍ଲେନ୍ କଲା ପରେ ସାଙ୍ଗେ ସାଙ୍ଗେ ମୋତେ ମେସେଜ୍ ଆସିଗଲା ଯେ ଆପଣଙ୍କୁ ଏଇଟା ଆଟେଣ୍ଡ କରିବ ମିସ୍ତ୍ରୀର ନାଁ ଲେଖା ହେଇଗଲା ଅମକ ଲୋକ ଆଟେଣ୍ଡ କରିବେ ଏ କରିବେ ସେ କରିବେ ତାପରେ 2 ଦିନ ପର୍ଯ୍ୟନ୍ତ କାମ ହେଲାନି ମୁଁ ସେଠୁ ଅଫିସ୍ ଯାଇ ପଚାରିଲି ମୁଁ କହିଲି ଆପଣ ସେ ମିସ୍ତ୍ରୀ ଟେଲିଫୋନ୍ କଲାବେଳକୁ ତାଙ୍କ ନମ୍ବର ଦିଆହେଇଛି ଦେଖିଲା ବେଳକୁ ସେ କଣ୍ଟାକ୍ଟ କରିପାରୁନି ତାଙ୍କୁ ଆପଣଙ୍କ କାମଟା ପଡ଼ି ଦୁଇ ପର୍ଯ୍ୟନ୍ତ ହେଲାଣି କ'ଣ କରାହେଉଛି ଆଜ୍ଞା ସେ ରିଟାୟାର୍ କଲେଣି ଆଜିକି 3 ମାସ ତଳେ ଇଏ ହେଉଛି ଆମର ୱାର୍କିଂ ଷ୍ଟାଇଲ୍
ଏଥିରେ ଇଣ୍ଡଷ୍ଟ୍ରି କରିବାକୁ ହେଲେ ଏଇଟା ମୁଁ ଗୋଟେ ଛୋଟ ଉଦାହରଣ ଦେଲି କୋଡିନେସନ କେମିତି ରହୁନି ତିନି ମାସ ପରେ ରିଟାୟାର କରି ଚାଲିଗଲାଣି ତା ନାଁଟା ମୁଁ ଲେଖିବି ଦେଶର ବାବୁ ଏ ସମସ୍ୟା ରହିଛି ନା ନାହିଁ ଆପଣ ଅନୁଭବ କରୁଛନ୍ତି ନା ନାହିଁ ଦେଶର ବାବୁ ଏ ସମସ୍ୟା ରହିଛି ନା ନାହିଁ ଆଚ୍ଛା ଏ ଜିନିଷ ଗୁଡାକ ମୁଁ ଗୋଟେ ସାରିଦିଏ ଏ ଜିନିଷ ଗୁଡାକ ସରକାରଙ୍କ ଦାୟିତ୍ୱ ଏଇଟା ଇଣ୍ଡଷ୍ଟ୍ରିର ଦାୟିତ୍ୱ ନୁହେଁ ଯଦି ଆପଣ ଏ ଇନଫ୍ରାଷ୍ଟ୍ରକ୍ଚର ନଦେଇ ପାରିବେ ତାହେଲେ କୌଣସି ଇଣ୍ଡଷ୍ଟ୍ରି ଆସିଲେ ବି ସେଠି ତିଷ୍ଠି ପାରିବନି ତାପରେ ଆଉ କ'ଣ ହେଉଛି ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରି ଆସିବ ତେଣୁ ପ୍ରପର ସେଫ୍ଟି ସିକ୍ୟୁରିଟି ରୋଡ୍ ଏୟାର କନେକ୍ଟିଭିଟି ପୋର୍ଟ କନେକ୍ଟିଭିଟି ଏକ୍ସଟ୍ରା ଦେବା ଦାୟିତ୍ୱ ଆପଣଙ୍କର ଯଦି ପୋର୍ଟରେ ବରାବର ଚୋରି ହେଲା ଗଣ୍ଡଗୋଳ ହେଲା ମାରପିଟ ହେଲା ଆଲସ ହେଲା କେଉଁ ଇଣ୍ଡଷ୍ଟ୍ରି ଏଠି ଆସିବ ଆପଣ କାହିଁକି ନାଲକୋରେ ପ୍ରଥମେ ଏଠି ଆରମ୍ଭ କରାହେଲା ଆମେମାନେ ଗଲୁ ଭାଇଜାଗକୁ କ'ଣ ପାଇଁ ଏଠି ସେଫ୍ଟି ସିକ୍ୟୁରିଟି ଆମକୁ ପାରାଦ୍ୱୀପରେ ମିଳି ନାହିଁ ବରାବର ଚୋରି ହେଲା ବରାବର ଇଏ ହେଲା ସର୍ଟ ସପ୍ ଇଏ ହେଲା ସେ ହେଲା ତେଣୁ ବାଧ୍ୟ ଭାଇଜାଗକୁ ଏଠି ପଠାହେଲା କହିକିରି ତାଙ୍କୁ କହିଲୁ ଯଦି ଆମେ ଦୁଃଖର ସହିତ ଯାଉଥିଲୁ ତେଣୁ ଏଇଟା ଥାର୍ଡ ଜିନିଷ ହେଉଛି ଆପଣ ଇଡ୍କୋ ଇପିକଲ୍ ଦୁଇଟା ସୃଷ୍ଟି କରାହେଇଥିଲା ଇଣ୍ଡଷ୍ଟ୍ରିଆଲ ଇଏ କରିବା ଲାଗି ତାଙ୍କର ରେସ୍ପନ୍ସିବିଲିଟି କ'ଣ ସେଟା କ୍ଲାରିଫାଏ କରିବା କଥା ଇଡ୍କୋ ବାଲା ପେମେଣ୍ଟ ନ କରିବା ଫଳରେ କିଛି ଦିନ ତଳେ ଆପଣ ଖବର ପାଇଥିବେ କଣ୍ଟ୍ରାକ୍ଟର ସୁଇସାଇଡ୍ କରି ପକେଇଲା ଏ ଅବସ୍ଥା କାହିଁକି ସୃଷ୍ଟି ହେଉଛି ଓକେ ଅର୍ଥାତ୍ ଆପଣ କହିବାକୁ ଚାହୁଁଛନ୍ତି ଶିଳ୍ପ ସଂସ୍ଥା ଗୁଡ଼ିକ ପାଇଁ ଯେଉଁ ପରିବେଶ ଯେଉଁ ଭିତ୍ତିଭୂମି ରହିବା କଥା ତାହା ନାହିଁ ତା ଗଭର୍ଣ୍ଣମେଣ୍ଟ ତରଫରୁ ଯଦିଓ ସେମାନେ ପ୍ରମିସ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଉଚ୍ଚସ୍ତରରେ ଚାହୁଁଛନ୍ତି କରିବା ଲାଗି କିନ୍ତୁ ତଳ ସ୍ତରରେ ତା ଠିକ ଭାବେ ଇମ୍ପ୍ଲିମେଣ୍ଟ ହେଇପାରୁନି ଉଚ୍ଚ ସ୍ତରରେ ଚାହୁଁଛନ୍ତି ତଳ ସ୍ତରରେ ହେଇପାରୁନି କାହିଁକି ହେଇପାରୁନି ନିଶ୍ଚିତ ରୂପେ ଏ ପ୍ରଶ୍ନ ରହିଛି କିନ୍ତୁ ଜାରି ରଖିବା ଡିବେଟ୍ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ ତେଜସ୍ୱର ବାବୁ ଯେଉଁ କଥା ବ୍ରେକ୍ ପୂର୍ବରୁ ଯେଉଁ କଥା ଅଶୋକ ବାବୁ କହୁଥିଲେ ରାଜ୍ୟ ସରକାର ବିଭିନ୍ନ ସଂସ୍ଥାକୁ ବିଭିନ୍ନ କମ୍ପାନୀକୁ ସଂଖୋଳିକରି ଡାକି ଆଣନ୍ତି ବଡ଼ ଆଦରର ସହିତ କିନ୍ତୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଅନ୍ତିନି ଯାହାଫଳରେ କି ଫେଲ୍ ମାରନ୍ତି ନାଇଁ ଦେଖନ୍ତୁ ଆନୁଷଙ୍ଗିକ ସୁବିଧାର କଥା ନୁହେଁ ସମସ୍ତଙ୍କୁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ଯେଉଁମାନଙ୍କୁ ଡକାଯାଏ ସେମାନଙ୍କ ସହିତ ଗୋଟେ କଡ଼ିଆଲ ରିଲେସନ୍ସିପ୍ ରହେ ଏବଂ ଆମେ ଆଶା କରୁ ସେ କମ୍ପାନୀଙ୍କର ମଧ୍ୟ କିଛି ଉତ୍ତରଦାୟିତ୍ୱ ରହିଛି କମ୍ପାନୀମାନଙ୍କର ମଧ୍ୟ କିଛି ଗୋଟେ ଏଥିକାଲ ପ୍ରାକ୍ଟିସେସ୍ ରହିଛି ମୁଁ ଗୋଟେ କଥା ନା ଆପଣ ଯେତେବେଳେ 100% ଯଦି ଆପଣଙ୍କ ଆଡୁ ଯଦି ଠିକ୍ ଥିବେ ସେତେବେଳେ ଆପଣ କ୍ୱେଶ୍ଚନ୍ କରିବେ କମ୍ପାନୀମାନଙ୍କର ଶୁଣନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଓଡ଼ିଶାରେ ଅନେକ ଗୁଡ଼ିଏ ଭଲ ଭଲ ପ୍ରୋଜେକ୍ଟ ଅଛି ହେଇଛି ମଧ୍ୟ ଗ୍ରାଉଣ୍ଡେଡ୍ ହେଇଛି କେବଳ କଥା ନାହିଁ ଆମେ ଡାକିକି ଆଣୁଛୁ ଡାକିକି ଆଣିବା ହେଉଛି ଗୋଟେ ପ୍ରକ୍ରିୟା ପ୍ରଥମେ ଇନଭାଇଟ୍ କରିବା ତାଙ୍କୁ ବୁଝେଇବା ସେଭଳି ଗୋଟେ ମାହୋଲ କ୍ରିଏଟ୍ କରିବା ସେମାନେ ଆସିବା ଏମୟୁ କରିବା ଗୋଟିଏ ଦିନରେ ଆମେ ଗଛ ଲଗେଇକରି ସାଙ୍ଗେ ସାଙ୍ଗେ ଆମେ ଫଳ ଫଳିବ ତାକୁ ଆମେ ଖାଇବା ଏ କଥାଟା ଆମେ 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 ବର୍ତ୍ତମାନ ସେଇ ଷ୍ଟେଜ୍ରେ ଅଛୁ ଯେଉଁଠିକି ଆମେ ଆସନ୍ତା 5 ବର୍ଷ ପାଇଁ ବା 2025 ବା 10 ବର୍ଷ ପରେ ଯେତେବେଳେ ଆମେ ଟାର୍ଗେଟ୍ ରଖୁଛୁ 30 ଲକ୍ଷ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଆମେ ଦେବା ଆମେ ଯେତେବେଳେ ଲକ୍ଷ୍ୟ ରଖୁଛୁ 2.5 ଲକ୍ଷ ଇନଭେଷ୍ଟମେଣ୍ଟ ହେବ କ୍ରୋର୍ର ଇନଭେଷ୍ଟମେଣ୍ଟ ହେବ ସେତେବେଳେ ନିଶ୍ଚିତ ଭାବରେ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯଦି ଆମେ ନ କରିବା ସେଥିପାଇଁ କି ଯଦି ନ କରିବା ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ବହୁତ ମାନେ ସେତେବେଳେ ଆପଣମାନେ କହିବେ ଯେ କାହିଁକି ଆପଣ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ କରୁନଥିଲେ କଥା ହେଉଛି ଯେ ଆଜି ଯେତେବେଳେ କଳିଙ୍ଗନଗରରେ NIZM ହେଲା ନ୍ୟାସନାଲ ଇନଭେଷ୍ଟମେଣ୍ଟ ଆଣ୍ଡ ମାନୁଫ୍ୟାକ୍ଚରିଂ ଜୋନ୍ କେମିତି ହେଲା କଳିଙ୍ଗନଗରରେ ଯେଉଁ ଆମର ପାରାଦ୍ୱୀପରେ PCPIR ଯେଉଁ ହେଉଛି କେଉଁଠି ନା କେଉଁଠି କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଯେଉଁ ଅପିଲ୍ କରିଥିଲୁ କେନ୍ଦ୍ର ସରକାର ମଧ୍ୟ ଗ୍ରହଣ କରୁଛୁ ଆମେ ତ ଆଜି ଧନ୍ୟବାଦ ଦେଉଛୁ ମାନ୍ୟବର କେନ୍ଦ୍ର ଅର୍ଥମନ୍ତ୍ରୀ ଆଜି ଆସିଲେ ବହୁତ ପଜିଟିଭିଟି ସହିତ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ କଥା ହଉ ବା ସେଜ୍ କଥା ହଉ ଏ କଥା ଦୀର୍ଘ ଦିନରୁ ଆପଣମାନେ କହି ଆସୁଛନ୍ତି ତା ସତ୍ତ୍ୱେ କାହିଁକି ସଫଳ ହେଇପାରୁନି ଅନେକ ଶିଳ୍ପ କାହିଁକି ଶୁଣନ୍ତୁ ଆପଣ କେବଳ ଗୋଟିଏ କଥା ଆପଣ ପୋସ୍କୋ କଥା କହୁଛନ୍ତି ପୋସ୍କୋ କଥା ନାହିଁ କେବଳ ପୋସ୍କୋ କଥା ଯୋଉ କଥା ପୃଥ୍ୱୀରାଜ କହୁଥିଲେ 48 ଏମୟୁ ହେଇଥିଲା କେତେଟା ଇଣ୍ଡଷ୍ଟ୍ରି ହେଇଛି ଆପଣ କୁହନ୍ତୁ ଶୁଣନ୍ତୁ ମୁଁ ତାଙ୍କୁ ଆଜି ପଚାରିବାକୁ ଚାହୁଁଛି ସବୁ ଜାଗାରେ ଏମୟୁ ହବାର ଅର୍ଥ ନୁହେଁ ଯେ ପ୍ରୋଜେକ୍ଟଟା ଗ୍ରାଉଣ୍ଡେଡ୍ ହେଇଯିବା କଥା ହେଉଛି ସେଥିପାଇଁ କି ମଧ୍ୟ ଆମକୁ କାଲି ସକାଳେ ଆପଣ କହିବେ ସବୁଠି ଘୋଷଣା ହେବା କଥା ନୁହେଁ ଯେ ସବୁ ପୁଞ୍ଜିନିବେଶ ଓଡ଼ିଶାକୁ ପଳାଇ ଆସିବ ଆପଣ ଦେଖନ୍ତୁ ରାଜନୀତି କରିବା ପାଇଁ ତର୍କ ବିତର୍କ କରିବା ପାଇଁ କିଏ କ'ଣ କହିବେ ଛତିଶଗଡ଼ରେ ଅନେକ ପ୍ରୋଜେକ୍ଟ ହେଉଛି ମଧ୍ୟପ୍ରଦେଶରେ ଅନେକ କଥା ହେଉଛି ଗୁଜରାଟରେ ଅନେକ କଥା ହେଉଛି ଯେତିକି ଏମୟୁ ହେଉଛି କ'ଣ ସବୁ ସେତିକି କରୁଛନ୍ତି ନା ସରକାର ସେତିକି ଯଦି ହେଉନି ଓଡ଼ିଶାରେ ଯଦି ହେଉନି କେନ୍ଦ୍ର ସରକାର ଆସିକି ସେତିକି ସହାୟତାର ହାତ ବଢ଼ାଉନାହାନ୍ତି କଥା ହେଉଛି ଯେ ଆପଣ ସାଙ୍ଗେ ସାଙ୍ଗେ କହିବେ ଏ କଥା କହୁନାହାନ୍ତି ଯେ ଯେଉଁ 48 ଏମୟୁ ହେଇଥିଲା ସେ ଏମୟୁର ଷ୍ଟେଜ୍ କ'ଣ ଅଛି ଯେଉଁ 71,000 କୋଟି ଟଙ୍କା ବା 90,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଁ ବମ୍ବେରେ ଆଉ ବାଙ୍ଗାଲୋରରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେଉଁ ଇନଭେଷ୍ଟର୍ସ ମାନେ ରାଜି ହେଇଥିଲେ ସେ କେଉଁ ଷ୍ଟେଜ୍ରେ ପହଞ୍ଚି ଗୋଟିଏ ଦିନରେ ଆଜି ଆମେ ଆନାଉନ୍ସ କରିଦେଲୁ କାଲି ସକାଳକୁ ଆରମ୍ଭ ହେବ ଏ ସ୍ୱପ୍ନକୁ ନ ଯାଇକିରି ଆମେ ବାସ୍ତବତାକୁ ଦେଖିବା ଦରକାର ବାସ୍ତବତା ହେଉଛି ଏଇଆ
आज जो शताधिक बड़ बड़ इन्वेस्टर्स माने एठी के आसीचंती बड़ बड़ कंपनीज माने आसीचंती सीआईआई आसीची केंद्र अर्थमंत्री माने बर अर्थमंत्री एठी के आसीचंती जो माहौल आज हेची ए माहौल होची ऐतिहासिक एवं देश विदेश जो माने आसीचंती विभिन्न सेक्टर इंक्लूडिंग टूरिज्म इंक्लूडिंग अपरेल जित्ते हेल्थ जित्ते नुआ नुआ सेक्टर को मध्य से माने जाउचंती आपण देखिबे ए हे ओके ओके पृथ्वीराज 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 नै एठी जो कथा कहउचंती ओवरनाइट वी आर नॉट आस्किंग एनीथिंग गवर्नमेंट हाज टू चेंज इट्स पॉलिसी पैरालिसिस प्रोसेस पॉलिसी आज आपणकर जेती आईपीआर टू आरंभ करी एमएसएमई टू आरंभ करी आईटी पॉलिसी टू आरंभ करी एग्रो पॉलिसी टू आरंभ करी सब गुड़ी करे पॉलिसी पैरालिसिस हेची तार कौन होची गोटे इंडस्ट्री आसीबा को हेले जो जो किछि फैक्टर्स देखा जीव जोटा गोटे इन्वेस्टर चिंता करिव इंफ्रास्ट्रक्चर कौन अच्छी जो कथा अशोक बाबू कहले से लॉ एंड ऑर्डर सिचुएशन कौन अच्छी इनसेंटिव कौन अच्छी प्रमोशनल आस्पेक्ट कौन अच्छी सेठी केते सुविधा अच्छी बिजनेस एस्टाब्लीश करिया को छोटो हो कि बड़ो हो से सब कथा अच्छी तेणु ये कथा गुड़िक आज पर्यंत कौन सी दिगरे राज्य सरकार 1% भी सेठे प्रोग्रेस करना एपरिक जो कैबिनेट रे जो अमेंडमेंट्स आणिले किछि इंडस्ट्रियल पॉलिसी उपर मते लागुछि से कथा उपर भी राज्य सरकार केते दूर करिवे सेटा गोटे संध्यान रे बात काहे कि आपन संध्यान लागुछि काहे कि आपन भाबुछि सीरियस होउछि एइति पई कहउछि मु निजे इन्वॉल्व थे जेते आईटी पॉलिसी उपर जेते बेले राज्य सरकार तांकर पॉलिसी फॉर्मेशन होतला सेते बेले मु भी निजे सेतेरे इन्वॉल्व थिली एवं मु भी 4-5 मीटिंग रे तांकर अटेंड करिछि वी हैव सजेस्टेड सर्टेन थिंग्स कथा इनकॉर्पोरेट हला देढ़ वर्ष बीतीगर निया भितर गोटे सिंगल पॉइंट हाज नॉट बीन इम्प्लीमेंटेड जो कथा अशोक बाबू कहते गोटे इंपोर्टेंट कथा से गोटे आईटी इंडस्ट्री एटी एस्टाब्लीश करने जहाँ जहाँ इनफ्रास्ट्रक्चर दरकार हाफ दे गिवन इन इन्फोसिटी इन्फोसिटी आज तारीख में भी अनइंटरप्टेड पावर सप्लाई ना सेठी भी वोल्टेज एते लो डाउन करुचे सेठी मोस्ट ऑफ द यूनिट्स दे आर सर्वाइविंग ऑन जनरेटर ना आज आज गोटे से कथा कहूँ जो इन्वेस्टर मीट कथा कहते 2015 से बम्बे मीट कले जो आप मेक इन इंडिया से पार्टिसिपेट कले ओडिशा गवर्नमेंट पार्टिसिपेट कला 72,000 crore टंकार सेठी आश्योरेंस पाइले अगस्ट मास रे चलित वर्ष अगस्ट मास रे जो आप इन्वेस्टर मीट है बैंगलोर समय किसी कम ना गोटे 6 ऊपर गला गोटे पाखापाखी सिंगल इन्वेस्टमेंट गोटे क्या कहि जो कथ कह पॉलिसी पैरालिसिस ठीक उल्टा ओडिसा रे जो पॉलिसी फॉर्मुलेशन होची भारत वर्ष रे वन ऑफ द मोस्ट प्रोग्रेसिव पॉलिसी फॉर्मुलेशन ओडिसा रे होची फॉर्मुलेशन होची जदी एग्जीक्यूशन कथा आपण देखिबे कहि रखबा को चाहे अशोक बाबू जो कथा कहले मु तांक सते एकमत सेति पाई कि राज्य सरकार आपण देखंतु कलिंग नगर रे गुळीकांड हला किंतु सेति मु आपण कहि रखे कलिंग नगर पाई गोटे एडीएम जण को कलिंग नगर जण एडीएम रखा गला स्वतंत्र जागा रे आपण देखिबे इन्फोसिटी भलिया जागा कोंतु आपण सेति स्वतंत्र थाना मध्ये सेति करा जाय मु कहबा कथा इलेक्ट्रिसिटी कथा थाना रे चली बने संस्था आईटी संस्था आपण थाना कथा उठेले आपण थाना कथा उठेले थाना नाही बोली मु एवं इलेक्ट्रिसिटी कथा मध्ये अशोक बाबू सुनंतु सुनंतु अशोक बाबू ना सब ओके अशोक बाबू 4,500 लोक काम करछ अशोक बाबू सेति जनरेटर रहिबो नी की ओके ओके ताली बजा कथा सरकार दायित्व अच्छे इंडस्ट्री मान दायित्व पूरण करना ठीक से छोट से उदाहरण देवी आपल इंडस्ट्री आरंभ कराए लोक मैंने आशा करते किसी चाकरी पाइबु आम घर पाखे इंडस्ट्री होम जगह जाऊँगी इंडस्ट्री चाकरी दब समस्ते चाकरी पाइबे उपयुक्त नुहंती जो माने चाकरी पाइबे उपयुक्त तांकू ट्रेनिंग देकर से इंडस्ट्री जहाँ दरकार जदि से ट्रेनिंग दि जाए प्रथम रु जी हाँ तुम मानक आम सुजोग दबु जो माने चाकरी करा लागि तो उपयुक्त आ बहुत लाख चाकरी मिलबो कहउछन्ति सरकार मु कहि परि केते लख देबे किंतु ए जदि गोटे माहौल से सृष्टि करा जाए जे ए इंडस्ट्री आपले तुम मानक चाकरी मिलबो तुमरो जीवन जीविका उपर यार प्रभाव पड़िबो तुम्हें आंद्रे कटे पार तुम किसी पैसा अधिक रोजगार कर पार जो मैंने चाकरी न कर पारे लिए बंदोबस्त से इंडस्ट्री सी एस आर पॉलिसी करवा कथा कौन से किसी इंडस्ट्रीज ये करना ओडिशा मनमानी कर जदि से मनमानी कर विषय रही अच्छा मुझे गोटे कथ कहे मन करीज मान डिफरेंट ओपिनियन थर्ड सेकंड अच्छा लोक मान सांगे अधिकांश समय लड़े न जाकर धर्य धरिक सहित आलोचना करके समस्या समाधान कर चेस्ट करते हैं अवस्था हूँ जोटा कि नालको 1983-82 पुलिस को डाकिन आम थर भी मारपीट है थर भी फायरिंग है कि लोक आलोचना कर समाधान कर जिनसा अधिकांश निश्चित रूप में आशा करवा ठीक से सबुठ अधिक प्रायोरीटी दि जाऊँगी दक्षता विकास को जो दक्षता विकास मिशन आरंभ
ଏବଂ ଆପଣ ଦେଖିଛନ୍ତି ଆଇଟି ସେକ୍ଟରରେ ବାସ୍ତବତା ରୂପ ହେଉଛି ଚାଲିଛି ନିଯୁକ୍ତି ମିଳିବ ସେଇଟା ହିଁ ପ୍ରଶ୍ନ ହେଉଛି ବିକାଶର ଯୋଉ ପ୍ରକ୍ରିୟା ଚାଲିଛି ଧନ୍ୟବାଦ ଧନ୍ୟବାଦ ଓଡ଼ିଶା ବହୁତ ବହୁତ ଧନ୍ୟବାଦ ପ୍ରାଇମ ଡିବେଟ୍ କୁ ଏଠି ରଖିବା ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ନମସ୍କାର।